ଦେଖନ୍ତୁ ଆଜ୍ଞା, ଏ ଛୋଟ ଛୁଆଟାକୁ। ଏଇଟା ହଉଛି ଆମ ଗାଁ ପାଖ କାଉଁରୀକଳାର ଛୁଆ। ଆଉ ତିନି ଭାଇ ଭଉଣୀ, ଆଉ ତା ମା ତାକୁ ଛାଡିକି କୁଆଡେ ପଳେଇଛି। ଆଉ ତାର ଗୋଟେ ସାନ ଭଉଣୀ ବି ଅଛି। ସେ ତା ସାନ ଭଉଣୀ 3 ବର୍ଷର ହବ ନା, ତାକୁ ଛୁଟିଆ ଅଛି ନା। କି ନା ଟିକେ କହିଦେ ତ? ସରୋଜ। ତାର ନାଁ ହଉଛି ସରୋଜ। ଆଉ ତାର ବଡ ଭାଇ ବି ଆମ ଘରକୁ ଆସିଛି। ଆଉ ଏଇଭଳିଆ ବହୁତ, ତା ବାପା ସାନ ମାନେ ଯେତେବେଳେ ଛୋଟ ଛୋଟ ଥିଲେ, ତା ବାପା ବି ଡେଥ୍ କରିଯାଇଛି। ଏ ଛୁଆମାନଙ୍କୁ ସ୍କୁଲ ପଠେଇବାର ମୁଁ ବ୍ୟବସ୍ଥା କରିବି ଟିକେ। ଆଉ ନା ସ୍କୁଲ ପାଠ ପଢିବ ନା? ପଢିବ। ଏ ଛୁଆ ପାଠ ପଢିବ, ଭଲ ପାଠ ପଢିବୁ। ହଁ, ଆମର ଘରେ ନହେଲେ ରହିକି ପାଠ ପଢିବୁ। ହଁ ହଁ, ସ୍କୁଲ ଯିବୁ। ସେ ଭଲ ପାଠ ପଢିବ କହୁଛି। ସେ ଜଙ୍ଗଲରେ ବୁଲୁଥିଲା, କିଛି ସକାଳୁ ଖାଇନି। ଯେମିତି ପାଇଗଲୁ, ଆସିକିରି ତାକୁ ଖାଇବାକୁ ଦେଇଛୁ। ସକାଳୁ ବୁଲୁଥିଲୁ ଆଉ କିଛି ବି ନାଇଁ ଖାଇଥିଲୁ? ଖାଲି ପାଣି ନି ପିଇକି ରହି ଯାଇଥିଲୁ। ଓହୋ, ଆଉ ଜଙ୍ଗଲ କିସ ପାଇଁ ଯାଇଥିଲୁ? ଗାଧେଇଛୁ ନା ନାଇଁ? ଗାଧେଇ ଡ୍ରେସ ଗୁଡା ଦେବି, ପିନ୍ଧିବୁ। ହଁ, ଏଗା ଖୋଲି ଦବୁ। ହଁ ହଁ, ଖା। ଆଉ ଭାତ ନବୁ ନା ନାଇଁ? ଆଉ ତୁମ ନିନି କୋଉଠି ଅଛି? ଘରେ। ଓହୋ, ସେ ଚାଲିପାରେ ନା? ଓହୋ ଓହୋ, ତୋର ମା ସନ୍ଧାନ ପାଇଲ। ହଉ, ଖା। ମୁଣ୍ଡିରେ ପାଇଲ? ସେଇ ସନ୍ଧାନ ଦେନେ ନିଉଣ୍ଡିରେ ଅଛି ବୋଲି। ଓହୋ, ନିଉଣ୍ଡିକେ ପଳେଇଛି ତାହେଲେ।